ଚାନ୍ଦବାଲି ବ୍ଲକର ତଳିଆ ପଞ୍ଚାୟତରେ ପ୍ରବେଶ କରୁଛି ବୈତରଣୀର ବନ୍ୟା ଜଳ। ପ୍ରଥମେ ଆରଡ଼ି, ଓଳଗ, ସୁନ୍ଦରପୁର, ନାଦପୁର ପଞ୍ଚାୟତ ଜଳମଗ୍ନ ହେବା ପରେ ଏବେ ମାଧପୁର, ଘଟପୁର, ଭୂଇଁମୁତି ଓ ତେନ୍ତୁଲିଡିହି ଏବଂ ନାଲଗୁଣ୍ଡ, ଖେରଙ୍ଗ ଆଦି 10 ପଞ୍ଚାୟତର ଧାନ କ୍ଷେତ୍ରରେ ବନ୍ୟା ଜଳ ମାଡ଼ି ଯାଇଛି। ଚାନ୍ଦବାଲି ତହସିଲଦାର, ବିଡିଓ, ଜିଲ୍ଲାପାଳ ଘନ ଘନ ବୈଠକ ସାଙ୍ଗକୁ ବନ୍ୟା ସ୍ଥିତି ତଦାରଖ କରୁଥିବା ଦେଖିବାକୁ ମିଳୁଛି। ତରଣୀ ବନ୍ୟା ବଢ଼ାଉଛି ଦୁର୍ଦ୍ଦଶା। ଭଦ୍ରକ ଜିଲ୍ଲାର ଧାମନଗର ପରେ ଏବେ ଚାନ୍ଦବାଲି ବ୍ଲକର ବିଭିନ୍ନ ପଞ୍ଚାୟତର ଯେଉଁ ତଳିଆ ପଞ୍ଚାୟତ ଅଛି ସେଥିରେ ଚାଷ ଜମିରେ ମାଡ଼ି ଆସିଛି, ପୁଣି ତାପରେ ମଧ୍ୟ ଗାଁ ଦାଣ୍ଡରେ ମାଡ଼ି ଆସିଛି। ବର୍ତ୍ତମାନ ଆମେ ଅଛୁ ଖେରଙ୍ଗ ପଞ୍ଚାୟତର ତଳବନ୍ତ ରାଉତସାହି ଗାଁରେ। ତ ଏଇ ଯେଉଁ ଗାଁରେ ବର୍ତ୍ତମାନ ଆମେ ଯାହା ଦେଖୁ ଲକ୍ଷ୍ୟ କରୁଥିଲୁ, ଗାଁର ଯେଉଁ ତର ଖେରଙ୍ଗର ସରପଞ୍ଚ ଅଛନ୍ତି ଜିତେନ୍ଦ୍ର ବିଶ୍ୱାଳ, ସେ ଘରକୁ ଘର ବୁଲି ଲୋକମାନଙ୍କୁ ରିଲିଫ ବାଣ୍ଟୁଛନ୍ତି ଆଉ ଲୋକମାନଙ୍କର ଭଲ ମନ୍ଦ ପଚାରି ବୁଝୁଛନ୍ତି। ତ ଏ ଯୋଉ ଅଧିବାସୀ ଅଛନ୍ତି, ଯୋଉ ଗ୍ରାମର ବାସିନ୍ଦା ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନବା, ଏଇ ଯୋଉ ବନ୍ୟା ହେବା ଫଳରେ ତାଙ୍କର କଣ ଏସବୁ କ୍ଷତିଗ୍ରସ୍ତ ହେଇଛି ବା ସେମାନେ କେମିତି ଅଛନ୍ତି, ଆସନ୍ତୁ ପଚାରି ବୁଝିବା। ତ ବର୍ତ୍ତମାନ ଯୋଉ ଆପଣ ଗାଁରେ ବନ୍ୟା ହେଇଛି, ତ ବନ୍ୟା ହେଲା ଫଳରେ କେତେ ଅସୁବିଧା ଆପଣ ଅଛନ୍ତି? ବହୁତ ଅସୁବିଧାରେ ଆମେ ଅଛୁ। ଆମ ରାସ୍ତା ଉପରେ 3-4 ଫୁଟ ପାଣି, ବହୁତ ଅସୁବିଧାରେ ଅଛୁ। ଆମ ଖେରଙ୍ଗ ପଞ୍ଚାୟତର ଆମ ରାଉସାହି ଗ୍ରାମର ଲୋକ ଆମେ। ତ ବର୍ତ୍ତମାନ ଯୋଉ ଆସିଛନ୍ତି ଯୋଉ ସରପଞ୍ଚ ଆସିଛନ୍ତି, ଆପଣଙ୍କର ସରପଞ୍ଚ କଣ କଣ ସବୁ ଆପଣ ପଚାରି ବୁଝୁଛନ୍ତି, କଣ କରୁଛନ୍ତି? ତମର କଣ ସବୁ କ୍ଷତି ହେଇଛି, ପାଣି କୋଉଠି କଣ ସବୁ ହେଇଛି, ଘର ଚାରିପଟେ ପାଣି ହେଇଛି, ଆମର ଚାଷ ଜମିର ବହୁତ କ୍ଷତି ହେଇଛି, ଆଉ ଆମେ ରହିବା ଯିବା ଆସିବା କରିବା ପାଇଁ, ଗମନାଗମନ ପାଇଁ ଆମର ବି ସୁବିଧା ନାହିଁ। ରାସ୍ତା ଉପରେ ଆଣ୍ଠିଏ ଆଣ୍ଠିଏ ଜଙ୍ଗେ ଜଙ୍ଗେ ପାଣି, ଅଣ୍ଟେ ଅଣ୍ଟେ ପାଣି। ତେଣୁ ଏଇସବୁ କଥା ସରପଞ୍ଚ ଆମକୁ ବହୁତ ବୁଝାବୁଝି କରୁଛନ୍ତି, ବୁଝୁଛନ୍ତି, ଆମ ପାଖରେ ବୁଝୁଛନ୍ତି। ନିଶ୍ଚିତ ରୂପେ ସରପଞ୍ଚ ଯିଏ ଅଛନ୍ତି ଏଠିକାର, ସେ ଆସିକି ଲୋକମାନଙ୍କର ସୁଖ ଦୁଃଖ ବୁଝୁଛନ୍ତି ଏବଂ ତାଙ୍କୁ ରିଲିଫ ମଧ୍ୟ ତାଙ୍କର ଶୁଖିଲା ଖାଦ୍ୟ ସେମାନେ ପ୍ରଦାନ କରୁଛନ୍ତି। ତ ବର୍ତ୍ତମାନ ଜଣେ ଚାଷୀ ଅଛନ୍ତି, ତ ଆପଣ କଣ କହିବେ ଏଇ ଯୋଉ ବନ୍ୟା ହବା ଫଳରେ ଏଇ ଚାଷର କେତେ କ୍ଷତିଗ୍ରସ୍ତ ହେବ, କଣ କହିବେ? ଆଜ୍ଞା, ଚାଷ ତ ଆମର ବହୁତ ସୁଖୀ, ସମ୍ପୂର୍ଣ୍ଣ ଭାବେ କ୍ଷତି। ଆମେ ଭାବୁଛୁ ଆମେ ସ୍କୁଲରେ ରହିବା ପାଇଁ ଏବେ ସ୍ଥିର କରୁଛୁ, ସ୍କୁଲରେ ଆମେ ରହିବୁ, ଆମେ ରୋଷେଇବାସ କରି ଖାଇବା ପାଇଁ ବି ଆମର ଚୁଲି ପାଣି ପଶିଲାଣି, ଆଉ ଚାଷ ସମ୍ପୂର୍ଣ୍ଣ କ୍ଷତି। ସରପଞ୍ଚ ମଧ୍ୟ ଆସିଲେ ସେମାନେ ଚୁଡ଼ା ଚାଉଳ କି ଅଟା ସେଇ ସବୁ ସୁଗୁଡ଼ା ସାଙ୍ଗରେ ଦଉଛନ୍ତି, ଚାଷଟା ସମ୍ପୂର୍ଣ୍ଣ କ୍ଷତି। ତେଣୁ ନିଶ୍ଚିତ ରୂପେ ଯୋଉ ବର୍ତ୍ତମାନ ସରପଞ୍ଚ ଆସିକି ସେମାନଙ୍କର କଥା ବୁଝିଛନ୍ତି, ଯୋଉ ତାପରେ ଆରଆଇ ମଧ୍ୟ ଆସିଛନ୍ତି, ପ୍ରଶାସନ ମଧ୍ୟ ପହଞ୍ଚିଛି, ମାନେ ଆମ ପାଖରେ ଖେରଙ୍ଗ ଗ୍ରାମ ପଞ୍ଚାୟତ ସରପଞ୍ଚ ଅଛନ୍ତି, ତାଙ୍କ ଠାରୁ ପଚାରି ବୁଝିବା ତାଙ୍କର ଯୋଉ ଏଇ ଯୋଉ ପଞ୍ଚାୟତର କେତୋଟି ଗ୍ରାମକୁ ଏମିତି ପାଣି ମାଡ଼ି ଯାଇଛି, ତ କଣ ସେ ସ୍ଥିତି କେମିତି ରହିଛି ସେ କହିବେ। ଯେ ଆପଣଙ୍କ ପଞ୍ଚାୟତରେ କେତୋଟି ଗ୍ରାମକୁ କ୍ଷତିଗ୍ରସ୍ତ ହେଉଛି ବନ୍ୟା? ଆମର ଆଜି ଯୋଉ 2 ଦିନ ହେଲା ବନ୍ୟା ବୈତରଣ ଯୋଉ ହୋଇଛି ଏଇ ଆମ ଖେରଙ୍ଗ ପଞ୍ଚାୟତରେ, କାଲି ରାତିରୁ ବନ୍ୟା ଜଳ ପ୍ରବାହିତ ହେଉଛି। ବିଶେଷ କରି ଆମର 6 ଗୋଟି ରାଜସ୍ୱ ଗ୍ରାମ ନେଇକି ଆମର ଯୋଉ ପଞ୍ଚାୟତ 3 ଗୋଟି ଗାଁକୁ ପାଣି ହଠାତ୍ ଏଫେକ୍ଟେଡ୍ ହେଇଛି, ଯୋଉଟା କି ତଳବନ୍ଧ ଆଉ ରାଉସାହି ଆଉ ନୂଆ ଗାଁ ଗ୍ରାମକୁ ବେଶୀ ପରିମାଣର ପ୍ରବାହିତ କରିଛି ପାଣି, ଏବଂ ଆମର ଯୋଉ ପଞ୍ଚାୟତର ବାହ୍ୟ ଜାଗାରୁ ସେ ବିଚ୍ଛିନ୍ନ ହେଇଯାଇଛି 3 ଗାଁ। ବର୍ତ୍ତମାନ 3-4 ଫୁଟ ପାଣି, ରାସ୍ତା ମୁଖ୍ୟ ରାସ୍ତା ଯୋଉ ଯିବା ଆସିବା ରାସ୍ତା ଅଛି ରାଉସାହି ତଳବନ୍ଧ ରାସ୍ତା ଉପରେ ବି ପାଣି 3-4 ଫୁଟ ଅଛି, ଏବଂ ବହୁତ ଲୋକ ଏଠି ଜଳବନ୍ଦୀ ଅବସ୍ଥାରେ ଅଛନ୍ତି। ଡ୍ରାଇ ଫ୍ରୁଟ୍ ବା ଶୁଖିଲା ଖାଦ୍ୟ ବର୍ତ୍ତମାନ ଘର ଘର ଆମେ ବାଣ୍ଟିବା ପାଇଁ ମୁଁ ସକାଳେ ବି ଅନୁଧ୍ୟାନ କରିବା ପାଇଁ ଆସିଥିଲି। ବର୍ତ୍ତମାନ ଆମେ ସନ୍ଧ୍ୟା ପୂର୍ବରୁ ଏ 3 ଖଣ୍ଡି ଗ୍ରାମକୁ ଆମେ ଶୁଖିଲା ଖାଦ୍ୟ ବଣ୍ଟନ କରିବା ପାଇଁ ଘରେ ଘରେ ବର୍ତ୍ତମାନ ବ୍ୟବସ୍ଥା କରୁଛୁ ଏବଂ କରିଅଛୁ। ସକାଳେ ଯୋଉ ଆମର ବିଡିଓ କୁହନ୍ତୁ, ତହସିଲଦାର କୁହନ୍ତୁ, ସେମାନେ ପ୍ରତି ପଞ୍ଚାୟତ ବୁଲିକି ସ୍ଥିତି ଅନୁଧ୍ୟାନ କରୁଛନ୍ତି, ଆଉ ଯୋଉଠି ଯୋଉଠି ଆବଶ୍ୟକତା ଯାହା ଅଛି, କୋଉଠି ରିଲିଫ ଦିଆଯିବ, କୋଉଠି ଓଡ୍ରାଫ ଟିମ୍ ମୃତୟନ କରାଯିବ କି ଅଗ୍ନିଶମ ବାହିନୀ ମୃତୟନ କରାଯିବ, ସେମାନେ ସବୁ ଚେଷ୍ଟା ଚଲାଇଛନ୍ତି, ସଜାଗ ରହିଛି ଚାନ୍ଦବାଲି ପ୍ରଶାସନ। ଭଦ୍ରକ ଚାନ୍ଦବାଲିରୁ ଶରତ ଚନ୍ଦ୍ର ପଣ୍ଡା, ନନ୍ଦିଘୋଷ ଟିଭି।